ପୁରୀ ରେଳ ଷ୍ଟେସନରେ ଲାଗିଲା ଶ୍ରୀ ଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ ହୋର୍ଡିଂ। ରେଳ ଷ୍ଟେସନର ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏହି ହୋର୍ଡିଂ ଲଗାଯାଇଛି। ରେଳ ଷ୍ଟେସନର ନାମକୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ ନାମକରଣ କରିବା ଦାବି ନେଇ ସେନା ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ରେଳ ମନ୍ତ୍ରୀଙ୍କୁ ପୁରୀ ଷ୍ଟେସନ ମାଷ୍ଟରଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥଙ୍କ ପାଇଁ ଆମ ରାଜ୍ୟ ପରିଚିତ, ଦେଶ ବିଦେଶରେ ପରିଚିତ। ସାରା ବିଶ୍ୱର ବ୍ରହ୍ମାଣ୍ଡକର୍ତ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଜଗନ୍ନାଥ ଧାମ ବା ଜଗନ୍ନାଥଙ୍କ ନାଁରେ ଏ ରେଲୱେ ଷ୍ଟେସନ ହେବା ଉଚିତ ବୋଲି ମୁଁ ଭାବୁଛି। ଯେଉଁଟା ସାଧାରଣ ଲୋକ ଦାବି କରୁଛନ୍ତି, ତାର ଶ୍ରେୟ ସାଧାରଣ ଲୋକଙ୍କ ପାଇଁ ଯାଉ ଏବଂ ମହାପ୍ରଭୁଙ୍କର କୃପା ଝରି ପଡ଼ୁ। ମହାପ୍ରଭୁଙ୍କର ବାର୍ତ୍ତାଟା ସେଇ ସାଧାରଣ ଲୋକଙ୍କ ଜରିଆରେ ଏଇଟା ପ୍ରତିଫଳିତ ହେଉଛି ବୋଲି ଭାବୁଛି। ବିଶ୍ୱର ପ୍ରଥମ ଥର ପାଇଁ ଏକ ବିରଳ ଘଟଣା ଘଟିଲା। ଜନତାଙ୍କ ଦ୍ୱାରା ପୁରୀ ରେଳ ଷ୍ଟେସନର ନାମ ବଦଳି କରାଗଲା, ବଦଳା ହେଲା। ଖାଲି ପୁରୀ ଯୋଗୁଁ ଆମେ ଯୋଉ ହନ୍ତସନ୍ତ ହଉଥିଲେ ଦୀଘା ଘଟଣା ପରେ, ପ୍ରଥମ ଥର ପାଇଁ ଜଗନ୍ନାଥ ସେନା ଏହାର ନେତୃତ୍ୱ ନେଲା। ସମସ୍ତ ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ, ପୁରୀବାସୀଙ୍କ ପକ୍ଷରୁ ଆଜି ଶ୍ରୀ ଜଗନ୍ନାଥ ଧାମ ପୁରୀ ଷ୍ଟେସନ ବୋଲି ନାମିତ କରାଗଲା। ପ୍ରତିଦିନ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ ମହାପ୍ରଭୁଙ୍କ ଦର୍ଶନ ସହିତ ପୁରୀ ଭ୍ରମଣରେ ଆସିଥାନ୍ତି। ବିଶେଷ କରି ରେଳ ଉପରେ ସମସ୍ତେ ନିର୍ଭର କରିଥାନ୍ତି। ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ ହୋଇଥିବାରୁ ଏଠାକାର ରେଳ ଷ୍ଟେସନର ନାମକୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ କରିବାକୁ ଜଗନ୍ନାଥ ସେନା ପକ୍ଷରୁ ସରକାରଙ୍କ ପାଖରେ ଦାବି ହୋଇଛି। ବହୁତ ବିଳମ୍ବ ହେଇଯାଇଛି। ବାସ୍ତବିକ ଧାମ କହିଲେ ଚାରିଟା ଧାମ, ଭାରତ ବର୍ଷରେ ଚାରିଟା ଧାମ। ତେଣୁ ପୂର୍ବାଞ୍ଚଳରେ, ଭାରତ ପ୍ରଦେଶରେ ପୂର୍ବାଞ୍ଚଳରେ ଇଏ ହେଉଛନ୍ତି ଜଗନ୍ନାଥ ଧାମ। ତେଣୁ କହିବାକୁ ଗଲେ ଆଜି ଏ ଧାମ ଜଗନ୍ନାଥଙ୍କ ପାଇଁ ସାରା ବିଶ୍ୱରେ ବିଖ୍ୟାତ। ତେଣୁ ଏଠି ପୁରୀ ଯୋଉ ନାଁଟା, ପୁରୀ ମାନେ ଇଏ ଜଗନ୍ନାଥଙ୍କର ଯୋଉ ପରମ୍ପରାକୁ ଏତେଟା ସୂଚଉନି। ତେଣୁ ଯଦି ଏ କ୍ଷେତ୍ରରେ ଆମେ ଯଦି ଏ ତ ଚାରିଧାମ ଭିତରେ ଯେହେତୁ ଧାମ, ଯଦି ଆମେ ଏହାକୁ ଜଗନ୍ନାଥ ଧାମ ଏ ଷ୍ଟେସନକୁ ଯଦି ନାମିତ କରାଯାଏ, ତାହେଲେ ଏ ଓଡ଼ିଶାର ଯୋଉ ଶ୍ରୀକ୍ଷେତ୍ର ପୁରୀ, ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ଏ ଗୋଟିଏ ଯେ ଧର୍ମୀୟ କ୍ଷେତ୍ର ବା ଅନ୍ୟତମ ଧାମ, କଳିଯୁଗର ଧାମ, ଯାହାକି ଚାରିଧାମ ଭିତରେ ବିଶେଷ ଭାବରେ ଯୋଉ ଧାମକୁ ଶ୍ରେଷ୍ଠତ୍ୱ ଦିଆଯାଉଛି ସବୁବେଳେ, ଯୋଉଠି ରଥଯାତ୍ରାରେ ସାରା ବିଶ୍ୱର ପ୍ରାୟତଃ 15 ଲକ୍ଷଠୁ ଅଧିକ ଯାତ୍ରୀ ଏଠି ସମାଗମ ହେଉଛି। ତେଣୁ ବିଶ୍ୱର ଐତିହ୍ୟ। ତେଣୁ ଆମର ଏଇ ଐତିହ୍ୟ କୀର୍ତ୍ତି ସ୍ତମ୍ଭକୁ ଯଦି ସାରା ବିଶ୍ୱରେ ଆମେ ପ୍ରତିପାଦିତ କରିବା, ତାହାର ଗୋଟିଏ ମାତ୍ର ସୁବ୍ୟବସ୍ଥା ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।